no se puede hacer. Next part of the equal ଧାନ ଥର ସବୁ ଥର को नहीं करू दो ठीक है तो बाबू मदर देखा
ଚାପିକି ସେ ଧରିବ ଜିରୋ ପଡ଼େ 15.6 ସାର୍ ତ କହୁଥିଲେ ସେ ଆଉ ଘଣ୍ଟେ ପରେ କହୁଥିଲେ ଆସିବ ଆହୁରି କମିଯିବ ଆପଣ କହୁଥିଲେ ସାର୍ ବର୍ଷ ଟେଷ୍ଟ ହେଉଛି ତ ମାନେ ଆବସେଣ୍ଟ ଏଇଟା କ'ଣ ଯାହା ଦେଖ 15.6 ପଳେଇଲେ କରାହେଲେ ହିଁ ଆସିବ ତ ଭାଇ ଜାଣିଛନ୍ତି ଆଉ ଜାଣିଛନ୍ତି ତ ପୁଣି କ'ଣ ଏତେ ଦିନ ଚାଷ କରିଛନ୍ତି ଚାଷୀକୁ କ'ଣ ପାଇଁ ହଇରାଣ କରୁଛନ୍ତି ଯେଉଁ ଜାଣିଛନ୍ତି ସକାଳେ ସେଇ ଜିନିଷ କୁହାହଉଛି ତମର ସବୁଥିରେ ଅସୁବିଧା ମଚର ବଢୁଛି ନାଇଁ ମୁଁ ତ କହିଥିଲି ଯେ 16.9 ଠିକ ଅଛି ମିଲର କରିଥିଲେ ଏଇଟା ଏଫେକ୍ୟୁର ଆହୁରି ଭଲ ଧାନ ଆପଣ ତ ସବୁ ଜାଣିଛନ୍ତି କ'ଣ ପାଇଁ ଏତେ ହଇରାଣ କରୁଛନ୍ତି ସବୁବେଳେ ବେପାର ହେଇଗଲା ଅଛି ସମାନ କରିଦିଅ ସମାନ କର ଉଭର ହେଇଗଲା ହବନି ଆଉ ଥରେ ନିଅ ଉଭର ହେଇଗଲା ସେତିକି ନୁହେଁ ଏଇ ଡବାଟିରେ ଡବା ନେବେ 6 ପୁରା ଉଭର ହେଇଗଲାଣି ତ କ'ଣ ରହିବ ବାହାରି ଯିବ ବାହାରି ଯିବ ମୁଁ କହୁଛି କହିଲେ ତ ଟେଷ୍ଟ କରିବା ପାଇଁ ଏଇଟା ପୁଣି ଆଉ ଜଣକ ବସ୍ତାରେ ସେମ୍ ଆସୁଛି କି ନାହିଁ ମଷ୍ଟର କ'ଣ 17.6 ଥିଲା ତାପରେ 17.2କୁ ଆସିଲା ସେକେଣ୍ଡ ଟାଇମ୍ ଯେତେବେଳେ ଏବେ 15 ଆସିଲା ସକାଳୁ ଟିକେ ରହିବ କରିଦେଲି ଟିକେ ବସ୍ତାଟା ଭିତରେ ଅଛି ନା ଏଟା କେଉଁଠୁ ଆଣିଲି